ବର୍ତ୍ତମାନ ଆମ ଆଦମୀ ପାର୍ଟି ମଡେଲକେ କପି କରିକିରି ବିଜେପି କହୁଛେ ଲାଇନ୍ ଫ୍ରି ଦେମି, କଂଗ୍ରେସ କହୁଛେ ଲାଇନ୍ ଫ୍ରି ଦେମି, ବିଜେଡ଼ି କହୁଛେ ଅମକା ଫ୍ରି ଦେମି। ତ ସିଧା କଥା ଆଜ୍ଞା, ଆମ ଆଦମୀ ପାର୍ଟି ଦିଲ୍ଲୀ ମଡେଲକେ ମାନେ କପି କରୁଛନ୍। ମୁଇଁ ଆଶିଷ ପାଣ୍ଡେ, ଆମ ଆଦମୀ ପାର୍ଟି ବଲାଙ୍ଗୀର ଜିଲ୍ଲା ସଭାପତି, ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଏବଂ ଆମ ଆଦମୀ ପାର୍ଟି ବଲାଙ୍ଗୀର ବିଧାୟକ ପ୍ରାର୍ଥୀ। ଦେଖୁନ୍, ଆମ ଆଦମୀ ପାର୍ଟିର ଏଜେଣ୍ଡା ହେଉଛି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦିଲ୍ଲୀ ମଡେଲ, ପଞ୍ଜାବ ମଡେଲ। ଦେଖୁନ୍, ବଲାଙ୍ଗୀରରେ ଯେନ୍ ପ୍ରକାର ରାଜ ପରିବାର, ସିଂହ ପରିବାର, ଯେନ୍ ପ୍ରକାର ପରିବାରବାଦ ରାଜନୀତି କରି ଆସିଛନ୍ ଏବଂ ପକ୍କା ବଲାଙ୍ଗୀରିଆ, ଆମର ବଲାଙ୍ଗୀର, ଜେ ବଲାଙ୍ଗୀର କହୁଛନ୍, ଇଟା ନିଶ୍ଚିତ ଭାବରେ ଏମାନେ ଢୋଙ୍ଗ କରୁଛନ୍। କାରଣ ଯଦି ଏମାନେ ଜେ ବଲାଙ୍ଗୀରର ନାରା ଦେଉଛନ୍, ଜେ ବଲାଙ୍ଗୀର କଥା ଚିନ୍ତା କରତେ, ଆଜି କେନ୍ଦ୍ରରେ ବିଜେପି ସରକାର ଅଛି 10 ବର୍ଷ ହେଲା, ବଲାଙ୍ଗୀର ଖୋର୍ଦ୍ଧା ରେଲ ଲାଇନ 25 ବର୍ଷ ନେଇ ହେଲା। ଯଦି ଆମର ବଲାଙ୍ଗୀର କଥା କହୁଛନ୍, ଏମାନେ ଆମର ବଲାଙ୍ଗୀର କଥା କହୁଛନ୍, ଟୁକୁନି ସାହୁ ମନ୍ତ୍ରୀ ଅଛନ୍, ଜଳପ୍ରକଳ୍ପ ମନ୍ତ୍ରୀ, ଲୋୟର ସୁକ୍ତେଲର ପାନ୍ ବାହାର ଜିଲ୍ଲାକେ ନେଇ ଯାଇତା, ଆର୍ ଇନେ ସୁଖା ନାଇଁ ପଡ଼ତା। ତାର୍ପରେ ପକ୍କା ବଲାଙ୍ଗୀରିଆ କଥା କହୁଛନ୍ ଏମାନେ। ବଲାଙ୍ଗୀରରେ 10 ବର୍ଷ ହେଲା ଶାସନରେ ଅଛନ୍ କଂଗ୍ରେସ ପାର୍ଟି, କିନ୍ତୁ ବଲାଙ୍ଗୀରର ଡେଭଲପ୍ କାଣା ଆଜ୍ଞା? ଖାଲି ସିଧା କଥା, ଏମାନେ ଢୋଙ୍ଗ କରୁଛନ୍, ନିଜର ପରିବାର ବଢ଼ାବାର ଲାଗି ଚିନ୍ତା ଅଛନ୍, ଏବଂ ନିଜର ପ୍ରପର୍ଟି ବଢ଼ାବାରେ ଚିନ୍ତା ଅଛନ୍। ତାପରେ ଆଉ ଗୋଟେ କଥା ଦେଖୁନ୍ ଆଜ୍ଞା, ଏଓ ଆଜ୍ଞା ତାଙ୍କ ନିଜର ପିଲାର ଲାଗି ଲଢ଼ୁଛନ୍, ଏବଂ ନର୍ସିଂ ଆଜ୍ଞା ତାଙ୍କର ପିଲାର ଲାଗି ଲଢ଼ୁଛନ୍, କିନ୍ତୁ ଜନତା ଭିତର ତାଙ୍କର ପିଲାର ଲାଗି ଲଢ଼ବେ, ଆଉ ଆମ ଆଦମୀ ପାର୍ଟିର ପ୍ରାର୍ଥୀ ଆଶିଷ ପାଣ୍ଡେଙ୍କୁ ସେମାନେ ପିଲା ଭଳିଆ ଭାବିଛନ୍, ଏବଂ ଆଶିଷ ପାଣ୍ଡେଙ୍କୁ ବିପୁଲ ମାତ୍ରାରେ ଭୋଟ ଦେଇକି ଜିତାବେ। କାରଣ ସମସ୍ତଙ୍କୁ ଦରକାର ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏବଂ ସମସ୍ତଙ୍କୁ ଦରକାର ଗୋଟେ ସୁସ୍ଥ ଏବଂ ସବଳ ସରକାର ଦରକାର। ଏଥର ମୁଦ୍ଦା କ'ଣ ରହିଛି? ମୁଦ୍ଦା ଦେଖୁନ୍, ସେ ଗୋଟେ ମୁଦ୍ଦା ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଏବଂ ଆମର ଏଜେଣ୍ଡା ରହିଛି ଡୋର୍ ଟୁ ଡୋର୍, ଘରକେ ଘର ଯାଇକି ଜନତାଙ୍କ ସାଙ୍ଗେ ସମ୍ବାଦ କରବାର ଅଛେ, ଜନତାଙ୍କ ସାଙ୍ଗେ ଭେଟବାର ଅଛେ। ଏବଂ ଇମାନଙ୍କୁ ଦେଖୁନ୍, ଇମାନେ ଯେନ୍ ପ୍ରକାର ବର୍ତ୍ତମାନ ଆମ ଆଦମୀ ପାର୍ଟି ମଡେଲକେ କପି କରିକିରି ବିଜେପି କହୁଛେ ଲାଇନ୍ ଫ୍ରି ଦେମି, କଂଗ୍ରେସ କହୁଛେ ଲାଇନ୍ ଫ୍ରି ଦେମି, ବିଜେଡ଼ି କହୁଛେ ଅମକା ଫ୍ରି ଦେମି। ତ ସିଧା କଥା ଆଜ୍ଞା, ଆମ ଆଦମୀ ପାର୍ଟି ଦିଲ୍ଲୀ ମଡେଲକେ ଏମାନେ କପି କରୁଛନ୍। ଯଦି ଏମାନଙ୍କର ଏତେ ଦମ ସତେ ଏଇ ପ୍ରକାର କାମ କରିପାରିବେ, ଯେନ୍ ଯେନ୍ ରାଜ୍ୟର ଏମାନଙ୍କର ସରକାର ଅଛେ, ବିଜେପିର ଅଛେ ଆପଣଙ୍କର ଉତ୍ତରପ୍ରଦେଶରେ, ଆପଣ ଦେଖୁନ୍ ବିଜେଡ଼ିର ଓଡ଼ିଶାରେ ଅଛେ, ଆପଣ ଦେଖୁନ୍ କଂଗ୍ରେସର ବି ଅଲଗା ଅଲଗା ରାଜ୍ୟରେ ଅଛେ, କିନ୍ତୁ ଏମାନେ ସେ ରାଜ୍ୟରେ ତ କିଛି କରିନେଇପାରବା, ନା ବିଜୁଳି ଫ୍ରି ପାରି ଦେଇଛନ୍, ନା ପାଣି ଫ୍ରି ଦେଇପାରୁଛନ୍, କିନ୍ତୁ ଆମ ଆଦମୀ ପାର୍ଟି ଦିଲ୍ଲୀରେ ପଞ୍ଜାବରେ ଫ୍ରି ଦେଇଛେ। ତ ଓଡ଼ିଶାରେ ଆସିଲେ ଓଡ଼ିଶାରେ ବି ବିଜୁଳି, ପାଣି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଇନେ ବି ଫ୍ରି ଦେବା, ଏବଂ ଲୋକଙ୍କୁ କିଛି ରାହତ ଦେବା। ଆପଣ ଦେଖୁନ୍ ଯେନ୍ ପ୍ରକାର ଏମ୍ଏଲ୍ଏ ଏମ୍ପି ତାଙ୍କର ଲାଗି ଲାଇନ୍ ଫ୍ରି, ତାଙ୍କର ଲାଗି ପାନ୍ ଫ୍ରି, ତାଙ୍କର ବଙ୍ଗଲା ଫ୍ରି, ସବୁ କିଛି ଫ୍ରି, ସେମାନେ ଏସ୍ କଲେ କିଛି ନି, କିନ୍ତୁ ଜନତାଙ୍କେ କିଛି ପରିମାଣରେ ରାହତ ଦେଲେ ଏମାନଙ୍କୁ ବାଧି ଯାଉଛି, ରାବଡ଼ି ଲାଗିଯାଉଛି। ତେଣୁକୁ ନିଶ୍ଚିତ ଭାବରେ ଆମ ଆଦମୀ ପାର୍ଟି ପ୍ରତିଜ୍ଞା ନେଇଛେ, ନେତା ମନ୍ତ୍ରୀ ଯେନ୍ ସୁବିଧା ପାଉଛନ୍, ଜନସାଧାରଣକେ ଆମ ଆଦମୀ ପାର୍ଟି ସେ ସୁବିଧା ଦିଲାବାର ଲାଗି ସଂଘର୍ଷ କରବା, ସଂଘର୍ଷକେ ଜାରି ରଖବା। ଏଥର ବଲାଙ୍ଗୀରରେ ଆପ୍ ଆସିବ? ନିଶ୍ଚିତ ଭାବରେ, ଲୋକଙ୍କର ସମର୍ଥନ ବିପୁଲ ମାତ୍ରାରେ ଅଛେ, ଗାଁ ଗାଁରେ ଲୋକ ଆମ ଆଦମୀ ପାର୍ଟି ମୁହାଇ ସାରିଲେନ, ତେଣୁକରି ଏଥର ନିଶ୍ଚିତ ଭାବରେ ବଲାଙ୍ଗୀରରେ ବିଧାୟକ ପ୍ରାର୍ଥୀ ହେଇକିରି ଆମେ ଆସମା, ଏବଂ ଓଡ଼ିଶା ସାରା ଆମ ଆଦମୀ ପାର୍ଟି ଯେତେ ଜାଗାରେ ଆମର ବଢ଼ିଆ ଜାଗାରେ ଟିକେଟ୍ ଦିଆଯାଏ ସବୁ ଜାଗାରେ ଆସମା।